ସୋନପୁର ଜିଲ୍ଲାର ସୋନପୁର ଲଙ୍କେଶ୍ୱରୀ ଦେବୀଙ୍କ ପୀଠ ମହାନଦୀରେ ମହାଆଳତୀ ଅନୁଷ୍ଠିତ ହୋଇଥିଲା। ତୃତୀୟ ବର୍ଷ ପାଇଁ ଏହି ଆଳତୀ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏଥିରେ ବିଜେପି ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ବଳଦେବ ପ୍ରସାଦ ବେଦବାକ, ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ନିକୁଞ୍ଜ ପଟ୍ଟନାୟକ, ଶ୍ରୀ ଜୀବନ ସାହୁ, ଶ୍ରୀମତୀ ସଞ୍ଜୟ ମିଶ୍ର, ଶ୍ରୀ ଧର୍ମ ନିରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।